ଜଗାରେ ମୋ ମନରେ ବହୁତ ସାରା ପ୍ରଶ୍ନ। ବାସ୍ ଉତ୍ତର ଯେତେ ଖୋଜିଲେ ବି ମୁଁ ପାଉନି। ତୁ କହିପାରିବୁ କି ତତେ ତ ଲୋକ ଦାରୁବ୍ରହ୍ମ ବୋଲି କୁହନ୍ତି, ହେଲେ ତୋ ପାଖରେ ଲକ୍ଷ ଲକ୍ଷ ଭିଡ଼ କାହିଁକି ଲାଗେ? ତୁ ତ କାଠରେ ତିଆରି, ତଥାପି ତୋ ଆଗରେ ଗୋଟେ ମା, ଭଉଣୀ, ଭାଇ, ଲକ୍ଷ ଲକ୍ଷ ଲୋକ କାହିଁକି ଲୁହ ଢାଳନ୍ତି? କାହିଁକି ଲୋକ କେତେ କେତେ ଦୂରରୁ ତତେ ଟିକେ ଦେଖିବା ପାଇଁ ଧାଇଁ ଆସନ୍ତି? ବାସ୍ ୟା ଉତ୍ତରରେ ମୁଁ ଯେତିକି ଶୁଣିଛି, କିଏ ତତେ କୁହେ ଅନାଥର ନାଥ, କିଏ କୁହେ ତତେ କାଳିଆ ସାନ୍ତ, ଆଉ କିଏ ପୁଣି କୁହେ ତୁ ତ ଖଣ୍ଡିଆ ହାତଧାରୀ, ହେଲେ ଜଗତର ସବୁଠୁ ବଡ଼ ମାଲିକ। ହଁ ରେ ଜଗା, ତୁ ହେଲୁ ଭାବର ଠାକୁର। ଆଉ ମଣିଷ ଦୁଃଖ ହଉ ସୁଖ ହଉ ଅନେକ ସାରା ଆଶା ଭରସା ନେଇ ତୋ ପାଖକୁ ଧାଇଁଯାଏ, ବାସ୍ ତାର କୋହ ମନ ଭାବ ତତେ ଜଣେଇବା ପାଇଁ। ଜୟ ଜଗନ୍ନାଥ।